ପ୍ରତିଦିନର ଚିନ୍ତା ଓ ପ୍ରାର୍ଥନା ସ୍ୱାମୀ ପରମାନନ୍ଦ। ଏପ୍ରିଲ 6 ଦିନଟିର ପ୍ରଧାନ ଚିନ୍ତା। ମହାନ ବସ୍ତୁ ଯାହା ତାହା ଆମ ନିକଟରେ ଅଛି, କିନ୍ତୁ ତାହା ଗ୍ରହଣ କରିବା ପାଇଁ ଆମକୁ ଏକ ନିର୍ଦ୍ଦିଷ୍ଟ ସୋପାନ ପର୍ଯ୍ୟନ୍ତ ଉନ୍ନତି କରିବାକୁ ହେବ। ସ୍ମରଣୀୟ ପଂକ୍ତି। ତବ ମୁକ୍ତ କଣ୍ଠଧ୍ୱନି ଉଠାଇଲା ମୋତେ, ଥିଲି ଯେବେ ମୁଁ ଅଳସ ସ୍ୱପନ ଘୁମ ଘୋରେ। ସେହି ଜାଗରଣ ମମ କ୍ଷଣିକର ମାତ୍ର, କିନ୍ତୁ ପ୍ରଭୁ ତୁମେ ଘଟାଇଲ ଏକ ଅଲୌକିକ ଅଦ୍ଭୁତ ଲୀଳା ମମ ଅନ୍ତର ଗଭୀରେ। ରହେ ମୁଁ ନିଦ୍ରାଚ୍ଛନ୍ନ, କିନ୍ତୁ ରହେ ଜାଗରୁକ। ପ୍ରହରୀ ପରି କେହି ଏକ ଜନ, ଜଣାଇଲ ତୁମେ ଯାହା ଦେବ, ରହେ ସେ ଯେ ସଦା ଅନିଦ୍ରିତ। ନୀତି ଉପଦେଶ। ପ୍ରକୃତି ମଧ୍ୟରେ ଆମର ପ୍ରଚୁର ସମ୍ପଦ ରହିଛି। ପ୍ରକୃତି ଦେବୀ ଆମକୁ ଶିକ୍ଷା ଦେବାକୁ ପ୍ରସ୍ତୁତ, କିନ୍ତୁ ସେ ଶିକ୍ଷା ଗ୍ରହଣ ନିମିତ୍ତ ଆମର ଦିବ୍ୟ ଦୃଷ୍ଟି ପ୍ରୟୋଜନ। ଆମେ ଯେତେବେଳେ ପ୍ରକୃତିର ଆଚ୍ଛାଦନ ସ୍ତର ପରେ ସ୍ତର ଉଠାଇଦେବା, ସେତେବେଳେ ତାହାର ଅଭ୍ୟନ୍ତରର ସକଳ ଧନ ପ୍ରକାଶିତ ହେବ। ଏହା ହିଁ ପ୍ରତ୍ୟେକ ମଣିଷର ଅନ୍ତର ବିକାଶର ଗୂଢ଼ ତତ୍ତ୍ୱ। ମଣିଷ ଯେତେବେଳେ ଏହି ଅନୁଭୂତି ଲାଭ କରେ, ସେତେବେଳେ ସେ ବୁଝିପାରେ ଯେ କି ବିରାଟ ଆଧ୍ୟାତ୍ମିକ ଜୀବନରେ ତାହାର ଅଧିକାର, କି ମହାନ ଶକ୍ତି ତାହାର ନିଜ ଭିତରେ ରହିଛି। କିନ୍ତୁ ଏହି ଅନୁଭୂତି କେହି ଆମକୁ ଜୋର କରି ଦେଇପାରେ ନା। ଆମେ ନିଜର ସାଧନା ଦ୍ୱାରା ହିଁ ଏହା ଲାଭ କରୁ। ପ୍ରାର୍ଥନା। ହେ ପ୍ରଭୁ, ତୁମେ ତ ମୋର ହୃଦୟରେ ବାସ କରୁଅଛ। ମୋତେ ସହାୟ ହୁଅ, ଯେପରି ମୁଁ ଜାଗତିକ ଐଶ୍ୱର୍ଯ୍ୟର ମୋହଠାରୁ ମନକୁ ଦୂରେଇ ନେଇପାରିବି, ଏବଂ ଏହି ମନକୁ ଏପରି ସ୍ୱଚ୍ଛ ଓ ଶାନ୍ତ କର ଯେ ତାହା ମଧ୍ୟରେ ଯେପରି ସତ୍ୟ ଜ୍ୟୋତି ପ୍ରତିଫଳିତ ହେବ। ମୋହ ନିଦ୍ରା ଓ ଅଜ୍ଞାନତାରୁ ମୋତେ ଜାଗ୍ରତ କର, ଏବଂ ନିଜର ଦିବ୍ୟ ସତ୍ତା ସମ୍ବନ୍ଧରେ ମୋତେ ଚେତନା ଦାନ କର।